केबे निर्माण हेबो गाँ को पक्का रास्ता, केबे पक्का रास्ता देखिबे ग्रामवासी, केते दिन आउ खालखमा रास्तारे हैरान होई जातायात करिबे। गणिजांको पंचायतरे विकास पहुंच गाँ को पक्का एवं पिचु सड़क निर्माण पई कोटी कोटी टंका व्यय करी विभिन्न योजना मान प्रस्तुत करा जायछि। हेले एबे भी लोकंक पई मरण जंता साजिछि नारायणपुर नाहो खड़ीपुर बेलदा को संयोग करथुबा एही ग्राम्य रास्ता। प्रत्येक दिन एही रास्ता उपरे निर्भर करथुबा आखपाख ग्राम खड़ीपुर नाहो नारायणपुर रामकृष्णपुर अलाउती बेलदा आदि शताधिक बासिंदा नाना समस्यार सम्मुखीन होउछन्ती। ए रास्ता रे मु घरु बाहरि पार नै सारे घरु कादुअर मु दस गजड़ा पड़ुजी आ ए रकम मोटे रास्ता के बागौ ना आदि सब घरु बाहरि पार न पानी मुंदे नै पार न सरकार देलु आ कोइ दउ जदि हबो हबो हौ नै ए रकम रास्ता तो चतुर्मासा भरि कादुअ होउछि सब ट्रैक्टर जाउछि हळ जाउछि सब जाउछि आ छुआ रे पाठ पढ़ी जाइ पार ना आदि दस गजड़ा भी पड़ुजी ट्यूशन छुआ भी आसी पार ना आदि ଭଦ୍ରକ ଯାଇଥିନୁ ଅଟୋବାଲା ନେଲାନି ଗାଁ ଭିତରକୁ କାଦୁଅରେ ଆମେ ସଡ଼କରେ ଛାଡ଼ିଦେଇ ପଳେଇଲେ ଆଉ ଛୁଆ ପିଲା ଗାଁ ରାସ୍ତାରେ ଚକୁଡ଼ିକି ଯାଇପାରୁନାହାନ୍ତି ସ୍କୁଲ ପଢ଼ୁଛନ୍ତି ରାସ୍ତାଘାଟର ସେଇଥିପାଇଁ ଏଠି ପନ୍ଦର ଦିନ ହେଲା ସ୍କୁଲ ଖୋଲିଲାଣି ସ୍କୁଲ ଯାଇପାରୁନାହାନ୍ତି ସମସ୍ୟା କାଦୁଅ ହେଇଯାଉଛି ମେଘ ହେଲା ବେଳକୁ ବାହାରୁ ବାହାରି ପାରୁନାହାନ୍ତି ଏଠି ଆମର ପାଞ୍ଚ ଛଅ ବର୍ଷ ହେଲା କି ଦଶ ବର୍ଷ ପରେ ଏହି ରାସ୍ତା ଦେଇ ସାଧାରଣ ଲୋକେ ରୋଗୀ ବୃଦ୍ଧ ବୃଦ୍ଧା ନାନା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ରାସ୍ତାର ଅବସ୍ଥା ଏପରି ଯେ ପାଦରେ ଚାଲିକି ଯିବା ମଧ୍ୟ କଷ୍ଟକର। ଜରୁରୀ ପରିସ୍ଥିତିରେ ଦମକଳ ଓ ଆମ୍ବୁଲାନ୍ସ ମଧ୍ୟ ଯାଇପାରେନି। ପ୍ରଶାସନିକ ତରଫରୁ ହେଇଯିବ ହେଇଯିବ ଏହି ପ୍ରକାର ସବୁବେଳେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ମଧ୍ୟ ମିଳୁଛି ଆମକୁ, କିନ୍ତୁ ତାହା କୌଣସି ପ୍ରକାର କାର୍ଯ୍ୟକାରୀ ହେଉନାହିଁ। ଆମର ଧୈର୍ଯ୍ୟର ସୀମା ଅତିକ୍ରମ କରି ଆମେ ଯାଉଛୁ। ଆଗାମୀ ଭବିଷ୍ୟତରେ ଏ ରାସ୍ତା ଯଦି ଆମର ମରାମତି ନ ହେଉଛି ତାହେଲେ ଆମେ ବାଧ୍ୟ ହେବୁ ଆମର ସମସ୍ତ ଗ୍ରାମବାସୀ ଏକାଠି ହେଇ ଯାଇକି ରାଜରାସ୍ତା ଅବରୋଧ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତ ଏଠି ଦଶ ବାର ବର୍ଷ ହେଲା ଲାଗି ରହିଛି, ବାଗଉନାହାନ୍ତି, କହିଲା ବେଳକୁ ଶୁଣୁନାହାନ୍ତି କେହି। ଆମେ ସେମିତି ଅବସ୍ଥାରେ ନେଉଛୁ, ପିଲାମାନେ ବି ଅବସ୍ଥାରେ ନେଉଛନ୍ତି ସ୍କୁଲ ଯିବା ପାଇଁ, ସେମାନେ ବି ଘରେ ରହୁଛନ୍ତି, ତାଙ୍କର ପାଠପଢ଼ା ଲସ୍ ହେଉଛି। ଆମେମାନେ ଯୁଆଡ଼େ ଗଲାବେଳକୁ ଏମିତି ହଇରାଣ ଅବସ୍ଥା ହେଇକି ଯାଉଛୁ, କାଦୁଅରେ ପଶିକି ଯିବା ସେ କରୁଛୁ, କ'ଣ କରିବୁ? ଏମିତି ସବୁବେଳେ ହଇରାଣ, ଯେତେବେଳେ ବର୍ଷା ହେଉଛି ଏମିତି ହଇରାଣ ହେଉଛୁ। ଆମେ ଭଦ୍ରକ ଯାଇଥିଲୁ, ସେମିତି କାଦୁଅରେ ପଶିକି ଯିବୁ? ତେବେ ତିନୋଟି ପଞ୍ଚାୟତ ତଥା ଗଣିଜାଙ୍ଗ, ରାମକୃଷ୍ଣପୁର, ରାମପୁର ଆଦିକୁ ସଂଯୋଗ କରିଥିବାରୁ ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇ ଏହାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଭୁକ୍ତ କରାଇ ସ୍ଥାୟୀ ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଭଣ୍ଡାରୀପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।